ओडिशा प्लस खबर ही खबर। नमस्कार दर्शक बंधु, मु मोनालिसा आपण मनकु स्वागत करूची ओडिशा प्लस को। बर्तन नजर पकेबा आजर किछि प्रमुख खबर उपर। केंद्रपाड़ा शिक्षा जिला अधीनस्थ महाकालपाड़ा मंडल शिक्षा अधिकारी कार्यालय अंतर्गत जुगरूपा विद्या भवन चढ़ाऊ बुआर 2006 मैट्रिक बैच छात्र छात्री माने रविवार दिन एकत्रित होइतिले। नुआ वर्षरे भोजी भातर मौज नै विद्यालय परिसर रे एकजुट होइतिले। बैच रो विशेष रोजगारक्षम छात्र छात्री माने सर्वप्रथमे विद्यालय रे मो स्कूल पांठी को अर्थ प्रदान करथिले। परे मंचारे बसिथिबा आमंत्रित प्रक्तान शिक्षक रत्नाकर राउत, सत्यव्रत सेनापति, सुनाकर नायक आदि को उत्तरीय प्रदान करा जाई संबर्धित करा जाईथिला। संबर्धना परे शिक्षक माने छात्र छात्री मानंकु आशीर्वाद देई दीर्घायु कामना करथिले। सर्वशेषरे आमंत्रित अतिथि और प्रक्तान शिक्षक छात्र छात्री मानंक सहित आयोजित भोजि भातरे शामिल होईथिले। महाकालापड़ारु केशवनाथ रिपोर्ट। ମାନେ ବଡ ସୁନ୍ଦର ଭାବରେ ଆୟୋଜନ କରିଥିଲେ, ନିଜ ନିଜର ପରିଚୟ ଦେଲେ, କିଏ କେଉଁ କାମ କରୁଛନ୍ତି, ରୋଜଗାର କରୁଛନ୍ତି ନାହିଁ, ସବୁ ବିଷୟ ସବୁ କହିଲେ। ତାକୁ ଆମେ ଶୁଣି ବଡ ଖୁସି ଲାଗିଲା। ଆଉ ଏ ବ୍ୟାଚର ପିଲାମାନେ ଅଧିକାଂଶ ସେମାନେ ରୋଜଗାରକ୍ଷମ, ତେଣୁ ଏଇଟା ବହୁତ ଖୁସିର କଥା। ଏଇଟା ଜଣାପଡ଼ିଲା ଆମର ବେଶୀ ହେଉଛି ପିତାମାତାଙ୍କ ଯତ୍ନ, ଶେଷ ପର୍ଯ୍ୟନ୍ତ ନବ ସବୁ ପିଲାଙ୍କ କଥା ଆମେ କହିଲୁ। ପଡ଼ୋଶୀ ମାନେ ସହିତ ଭଲ ସମ୍ପର୍କ ଆଉ ଭଲ ବ୍ୟବହାର କରିକି ବହୁତ ବନ୍ଧୁ ସୃଷ୍ଟି କର। ଆଉ ସବୁଠାରୁ ବଡ଼ କଥା ହେଉଛି ଯଦି ରୋଜଗାର କିଏ ନ କରୁଛ ନ କରିଯାଇପାରନ୍ତ, ସଂଘର୍ଷ କରି ତୁରନ୍ତ ରୋଜଗାରରୁ ବାହାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଚାଘାଇ ବ୍ଲକ ମଙ୍ଗରାଜପୁର ଖେଳ ପଡ଼ିଆରେ ଚାଲିଥିଲା ରାଜକିଶୋର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଧନ୍ୟାପଡ଼ାର ଫାଇନାଲ ଦିବସ ଅନୁଷ୍ଠିତ ହୋଇଯାଇଛି। ଶନିବାର ଦିନ ଫାଇନାଲ ମ୍ୟାଚରେ ନାଇଟ୍ କିଲର ରାମା ଓ ଥାନାପତି ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିଜୟ ଲକ୍ଷ୍ୟ ପାଇଁ ଥାନାପତିକୁ ଅନ୍ତିମ ଦୁଇ ବଲ୍ରେ 10 ରନ୍ ଥିବାବେଳେ ଥାନାପତି ବ୍ୟାଟ୍ସମ୍ୟାନ୍ ଆନନ୍ଦ ଶେଷ ଦୁଇ ବଲ୍ରେ 2ଟି ଛକା ମାରି ଦଳକୁ ବିଜୟୀ କରିଥିଲେ। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘ ଓ ପାରାଦୀପର ଯୁବ ସଭାପତି ଶ୍ରୀଯୁକ୍ତ ରାକେଶ କୁମାର ପଟ୍ଟନାୟକ, ସମ୍ମାନୀୟ ଅତିଥି ବରିଷ୍ଠ ସମାଜସେବୀ ଓ ପରିବେଶବିତ ଡକ୍ଟର ଆୟୁଷକାନ୍ତ ରାୟ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଗୋଷ୍ଠୀର ଶ୍ରୀଯୁକ୍ତ ଭାବଗ୍ରାହୀ ସିଂହ ଓ ବାବୁଭାଇ ମୁଖ୍ୟ ବକ୍ତା, ପାରାଦୀପ ପୋଷ୍ଟ ଟ୍ରଷ୍ଟର ଅଫିସର ଦେବଦତ୍ତ ସାମନ୍ତରାୟ ଓ ମଳୟ ରାଉତ, ମଙ୍ଗରାଜପୁର ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ଦାସ, ତିଖରୀ ପଞ୍ଚାୟତ ସରପଞ୍ଚ ସରସକାନ୍ତ ବାରିକ ମଞ୍ଚରେ ଉପସ୍ଥିତ ରହିବା ସହିତ ବିଜୟ ଟିମ୍ ଥାନପତିକୁ ଚମ୍ପିଆନ ଟ୍ରଫି ପ୍ରଦାନ କରିବା ସହିତ ନାଇଟ୍ କିଲର ରାହାମାକୁ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳ ସମାରୋହକୁ ସାଜନ ବେହେରା, ନିଆ ରଞ୍ଜନ ସ୍ୱାଇଁ, ତୋଫାନ ସ୍ୱାଇଁ, ବିଶ୍ୱନାଥ ବେହେରା, ସୌମ୍ୟରଞ୍ଜନ ମଲ୍ଲିକ, ସ୍ମୃତିରଞ୍ଜନ ଦାସ, ରାଜୁ ଦାସ ଖେଳ ପରିଚାଳନା କରିଥିଲେ। ମହାକାଳାପଡ଼ାରୁ କେଶବନାଥଙ୍କ ରିପୋର୍ଟ। ଓଡ଼ିଶା ପ୍ଲସ୍ ଖବର ହିଁ ଖବର।